मरा जीव औषध मरा जंत्र भी लगे ना मान धान चाष रही लगे ना सब पोक मरा औषध बड़ बड़ गछ गुड़ा लगे गच्छ लगा जाऊची दि हजार खर्च कर चाष कर तुम पलि दूरे जदि तुम शुवा अवस्था तुम फाए निश काटि दिए फाए लंडा कर दिए ताने किस हम डे शुंट पेटे खाई घंगुड़ी मरीज स्त्री तो सुंदर स्त्री तर रोसे सुंदरिया सुंदरिया टिकली टिकली हाथ में आमर स्वामी खाई दे कि भाई सुई जाए गोटे पंद्रह मुझे रेडी हाब को पलि आस मार्केट जाए कहीं कले अष्टमी किसी किणवि सेमती किसी बेस किसी किणवि बट किणवाक तो पड़ो ना ऑलरेडी अरे अरे रेडी कर कला लगे ना भी हूँ शीत टाइम आीत टाइम फेसटा पूरा ड्राए ड्राए हो तो बहुत तेणु से मॉइश्चराइजर भाया कौन से क्रीम यूज करा तो निहाती पड़ो तो सेपाय मुझे यूज कर गुड वाइब्स फेस क्रीम जोड़ा कि शीत दिन भी बहुत बढ़िया
ବେଳେ ମୋତେ ୱେଟ୍ କରାଉଛନ୍ତି, ମାନେ ମୁଁ ଆଗେ ବାହାରି ପଡ଼ିବି କିନ୍ତୁ ସିଏ ସବୁବେଳେ ଲେଟ୍ରେ ବାହାରନ୍ତି। ସେ ଯାଇଛନ୍ତି ଏଇଠି ଟିକେ ପାଖକୁ, କହିଲେ ତୁ ବସିଥା ମୁଁ 2 ମିନିଟ୍ରେ ଆସୁଛି। 2 ମିନିଟ୍ କହିକି ଅଲରେଡ଼ି 10 ମିନିଟ୍ ଉପରେ ହେଲାଣି, 11 ମିନିଟ୍ ପାଖାପାଖି ହେଲାଣି। କୁହନ୍ତୁ ତ ଏମିତିକା ସ୍ୱାମୀକୁ ନେଇକି କ'ଣ ଘର ସଂସାର କରିବି ମୁଁ। ହେ ଭଗବାନ, ଗୋଟେ ଝିଅ ପିଲାଟେ ହେଇକି ଜଲ୍ଦି ରେଡ଼ି ହେଇଯିବି କିନ୍ତୁ ସେ ପୁଅ ପିଲାଟେ ହେଇପାରିବିନି। ଆଉ ଦୁଷ ଦେବେ କହି ତୁ ଲେଟ୍ କରୁଛୁ, କ'ଣ କରିବେ କେଜାଣି। ଓକେ, ଏବେ ତ ମୁଁ ଫାଇନାଲି ରେଡ଼ି ସାରିଛି, ଆଉ ଏବେ ନା ଏବେ ଥଣ୍ଡା ପଡ଼ିଲା ନା, ଆଉ ବେଶୀ କିଛି ମୋର ଲେପାଲେପି କରିବାଟା ଫେସ୍ଟା ନା ଭଲ ଦେଖାଯିବନି। କାହିଁକି କହିଲେ ଏବେ ଥଣ୍ଡା ଦିନ ସବୁ ଡ୍ରାଏ ଡ୍ରାଏ ବେଶୀ ଦେଖାଯିବ, ତ ସେଥିପାଇଁ ମୁଁ ବାସ୍ ଏମିତି ହିଁ ହାଲକା ଲଗେଇଛି। ଆଉ ପାଉଡ଼ର ବି ବହୁତ କମ୍ ଲଗେଇଛି, ମାନେ ମୁଁ ଯେତିକି ଲଗାଏ ବହୁତ କମ୍ ଲଗେଇଛି। ଆଉ କେମିତି ଲାଗୁଛି, ସିମ୍ପଲ ମାର୍କେଟ ଫାର୍କେଟ ପାଇଁ ଓକେ ନା କ'ଣ, ଭିଡ଼ିଓ ସିନା ବୋଲେ ସିନା ଟିକେ ଥପିଥାନ୍ତି। ମୋର ଏଠି ଚାଲିଛି ଇଭିନିଂ ଟାଇମ୍ର କିଛି ଚଟପଟା ଖାଇବାକୁ ଇଚ୍ଛା ହେଲା, ତ ମୁଁ କ'ଣ କଲି କି ଏଥିରେ ସୁଜି, ଗୋଟେ ସିଝା ଆଳୁ, ପିଆଜ, ଆଉ ଗୋଟା ଜିରା, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ ଏସବୁ ପକେଇକି, ହଁ ବେସନ ଟିକେ, ଆଉ କୋବିକୁ ଟିକେ ଗ୍ରେଟ୍ କରିଦେଇଛି, ଫୁଲକୋବିକୁ, ତ ତାକୁ ସବୁ ପକେଇକି ମୁଁ ଏବେ ଫ୍ରାଏ କରୁଛି, ଯେଉଁଟାକି ଆପଣମାନଙ୍କୁ ଲୁଟା ଦେଖିଲି। ଆଉ ଆଜି ମୁଁ ମାର୍କେଟ ଯାଇଥିଲି, ମାର୍କେଟରେ ଭିଡ଼ିଓ ମୁଁ ବନେଇ ନଥିଲି କାହିଁକିନା ଆମେ ଗଲାବେଳେ 2 ଜଣ ଝଗଡ଼ା ଲାଗିଯାଇଥିଲୁ, ଯେଉଁଥିପାଇଁ ମୋ ମୁଡ଼ ପୁରା ଅଫ୍ ହେଇଯାଇଥିଲା, ମାନେ ଅଫ୍ ମାନେ ବହୁତ ଅଫ୍ ହେଇଥିଲା, ସେଥିପାଇଁ ମୁଁ କିଛି ବି ଭିଡ଼ିଓ ସୁଟ୍ କଲିନି। ଜଷ୍ଟ ଟିକେ ଖାଲି ଆମ ଘରେ ଯେତେବେଳେ ଥିଲି ଉପରକୁ ଚଲାବେଳେ ସେତେବେଳେ ହିଁ ବନେଇଲି, ନହେଲେ ମୁଁ ଜମାର ବନେଇ ନଥିଲି। ଆଉ ହଉଛି ମୁଡ୍ ଖରାପ ହେଇଗଲା ନା ଯିବା ଆଗରୁ, ସେତେବେଳେ କୌଣସି ଇଚ୍ଛା ହିଁ ହୁଏନି କିଛି କରିବାକୁ, ବୁଝିଲି, ଖାସ କରିକି ଭିଡ଼ିଓ ଫଟୋ ଏସବୁ, ସେଥିପାଇଁ ମୁଁ ଜମାରୁ କରିନଥିଲି। ଆଉ ହଉଛି ଆଉ ଆଶା ରହିକି ମୁଁ ରୋଷେଇ କରିବାର, ମାନେ ଘରେ ବି ବହୁତ କିଛି ସଫା କରିନଥିଲି, ତାକୁ ସଫା କଲି, ସନ୍ଧ୍ୟା ଦେଲି, ଆଉ ଏବେ ଇଭିନିଂ ଟାଇମ୍ରେ ଆସିକି ପଳେଇ ଆସିଛି, ଚାହା ବି ଅଲରେଡ଼ି ପିଇ ସାରିଲେଣି। ଆଉ ଏବେ ଦେଖିବ ତ ଟିକେ ଇଚ୍ଛା ହେଲା ତ ଖାଇବାକୁ, ତ ମୋର ଗୋଟେ ସିଝା ଆଳୁ ଥିଲା, ତ ମୁଁ ବୋଲି ତାକୁ ଗୋଟେ ଯାହା ବି ହେଲେ ଗୋଟେ ଛାଣିକି ଖାଇଲେ ଟିକେ ମଜା ଲାଗିବ ନା କ'ଣ। ତ ଏଇଟା କେମିତି କହିଲେ ଏଇଟା ନା ବେଳେ ମାନେ ଏମିତି କଲେ ନା ଆପଣ ବିରିବଡ଼ା ଟାଇପ୍ରେ ଲାଗିବ, ମାନେ ଗୋଟେ ହଉଛି ବିରିବଡ଼ା ଅଛି, ଆଉ ଏଇଟା ବିରିବଡ଼ା ଭଳିଆ ହିଁ ଲାଗିବ, ଟେଷ୍ଟ ପାଖାପାଖି ସେମ୍ ଲାଗେ, ଯଦି ବା ପୁରା ନ ଲାଗିଲେ କିନ୍ତୁ ପାଖାପାଖି ସେମ୍ ଲାଗେ। ତ ସେଥିପାଇଁ ମୁଁ ବି ବେଳେବେଳେ ନା ଏମିତି କରିକି ଖାଇଦେବି, ମୁଁ ବହୁତ ଥର ଏମିତି କରିକି ଟ୍ରାଏ, ମାନେ ଖାଏ, ମୋତେ ଭଲ ଲାଗେ। ଆଉ ବିରିବଡ଼ା ତ ମାର୍କେଟକୁ ଗଲେ ଯାଇକି, ଛକକୁ ଗଲେ ଯାଇକି ମିଳିବ, କିନ୍ତୁ ଏଇଟା ନା ଏମିତି ଘରେ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବ ଯଦି ସିଝାଳୁ ଥିବ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ କ'ଣ କ'ଣ ସାମଗ୍ରୀ ଆଣିଲି, ହଁ କିଣିକି ଆଣିଛି, କିନ୍ତୁ ମୁଁ ଯାହା ବି ଆଣିଛି ଏଇଟା ଆକ୍ଚୁଲି ମୁଁ ଅଷ୍ଟମୀର ଯେତିକି ବି ଜିନିଷ ଆଣିଲି ସେଇଟା ମୁଁ କେବଳ ମୋର ଡେଲି ୟୁଜ୍ ଯେଉଁଟା କି କରିବା ପାଇଁ ମୋତେ ହେଲ୍ପ ହବ, ମୁଁ ସେଇଭଳିଆ ଜିନିଷ ହିଁ ଆଣିଛି। ଆଉ କିଛି ବାହାରକୁ ଯିବା ଭଳିଆ ଡ୍ରେସ୍ କି ଶାଢ଼ୀ ମୁଁ କିଛି ସେମିତି ଆଣିଲିନି, କାରଣ ମୋତେ ଡେଲି ମୁଁ ସବୁ ଯଦି ମାନେ ପୁଣି ୟାଙ୍କ ପାଖରେ ଯଦି ମୁଁ ଜିତ୍ କରିବି ନା ଯେତେବେଳେ, ତତେ ସବୁ ଦରକାର, ସବୁ ସମୟରେ ତତେ ଖାଲି ଦରକାର ନୂଆ ନୂଆ। ଆକ୍ଚୁଲି ଆମ ଦିନଙ୍କ ଝଗଡ଼ା ଲାଗିଲା ଯିବା ପାଇଁ, କାରଣ ସେ ଲେଟ୍ କରିଦେଲେ, ସେ ଯେଉଁ ଯାଇଲେ ସେ ଲେଟ୍ କରିଦେଲେ, ମୁଁ ବିରକ୍ତି ହେଇଗଲି ବସି ବସି ଲେଟ୍ କରିପାରିବା, ମୋତେ ନା କୌଣସି ଜିନିଷ ମାନେ ଶାଢ଼ୀ ହଉ କି ଯାହା ବି ହଉ ପିନ୍ଧିକି ବସିବା ପାଇଁ ନା ମୋତେ ଭଲ ଲାଗେନି, ମୁଁ ଯିବି ଯଦି ସାଙ୍ଗେ ସାଙ୍ଗେ ଯିବି, ନଯିବି ନାହିଁ ଯଦି ସାଙ୍ଗେ ସାଙ୍ଗକୁ ଆଗିବି, ତ ସେଥିପାଇଁ ମୁଁ ତାଙ୍କ ପାଖରେ କିଣିଗଲି। ତାଙ୍କର ମୋର ତୁ ତୁମେ ମେଥିବା, ତ ବହୁତ କମ୍ ତେଲ ପକେଇକି ହିଁ କରିବାକୁ ପଡ଼େ, କାହିଁକି କହିଲେ ଏଇଟା ପିଆଜ ତେଲ ନା ବେଶୀ କିଛି ଜାଗାରେ ଲଗେଇ ପାରିବିନି, କେବଳ ମୋର ହିଁ ପିଆଜ ଯେତେବେଳେ ତରକାରୀ କରିବି ସେତେବେଳେ ହିଁ ମୁଁ ୟୁଜ୍ କରିବି, ତ ସେଥିପାଇଁ ନା ମୁଁ ବହୁତ କମ୍ ତେଲ ନେଇକି ହିଁ କରିଛି। ଆପଣ ମଧ୍ୟ କରିବେ ପୁରା ଭଲସେ କରିବେ, ଆଉ ୟା ପରେ ଟିକେ ବିଟୁଣ ଛିଞ୍ଚିଦେ, ଉଫ୍ ଅସମ୍, ତ ୟାପରେ ଯିବା ଡିନରକୁ। ଏପଟେ ଖାଇସାରିଲା ପରେ ମୁଁ ଡିନର କରିବି, ଆଉ ଆଜି ମୁଁ ଡିନରରେ ଭଜା ଆଇଟମ୍ଟେ ରଖିଛି, ସେ ଭଜା ହେଉଛି କୋବିର ଯେଉଁ କଳି କଳି ଦାନ୍ତି ଚୁନ୍ ଚୁନ୍ କରି କାଟିଦେଇଛି, ଆଉ ଆଳୁ ବି କାଟିଦେଇଛି, ଆଉ ତାକୁ ମସଲା ଦେଇକି ଫ୍ରାଏ କରିବି, ମୁଁ କ'ଣ କାଟିଛି ସେଟା ମୁଁ ଆପଣଙ୍କୁ ଦେଖେଇବି, ବୁଝିଲି, ତେବେ ଏଇ କାମଟା ସାରିଦେବି, ତାପରେ ମୁଁ ଆପଣଙ୍କୁ ଦେଖେଇବି।
तो ये होची मोटी के ना बेसी फ्राई हो गला देख पर तो बेसी लाल लाल हो गला गैस टाके ऑफ कर दे देखो तो पूरा प्याज जी भड़ा किंतु प्याज जी नो हां मैं इतरे प्याज जी भी ऐड कर छी बुझले कि मते कोई छी कि ना भूली गले ये देखो तो मु काटे देसी ए जेडे कि अपन कोबी रे जो मिडिल पोर्शन ता ही दरकार तार बाहर पोर्शन ने माने कोबी तार जस्ट किछी ता पकोड़ा सबा सब किछी नो ओनली कोणी कोणी देखि अपन को जस्ट टिके टिके कोणी कोणी ग्रीन ग्रीन बेसी बाहे नथियो बस बहुत छोटे छोटे पत्र सह थियो तो ताको कलेक्ट करबे आ ताको इमिति छोटे छोटे कर काटि देबे भाजी के थोरै खाइबे तापर मते मन पकेबे सीरियसली ऑसम लागे मु आसी के एटी खाइ के जानले हमर से पड़े वेनी माने मु छोटे बड़े के खाई नथले सत कथा एठे मा मते से गेटले आ माजे तले कल्ले मुते ट्राई कले ना ओहो मते बहुत मजा लागला आ सबुट बेस्ट हो जे कोन केतरे मसाला जो ऐड करा जाय माने जीरा आ लंका को जो बाटी के भाजी थिले राग राग के करथिले अरे यार अपन थोरे खाली ट्राई करबे तब मते पाबे हां सागो को जो मल छाडीबे कोनी सागो बुढा सागो कोनो तेबे मा को भी छाणी देबी छाणी सरके आउ थरे टिके भलसे धुई देबे काने कुबीरा टिके भलसे धुईबा दरकार तेन आको आउ थरे धुई देबे जते थरे पारे भले धुई आरे पारे जदी थरे हल्दी टिके पके दे मुटे भूली जाई छी काटला पले हल्दी पके देबे तापर काट देबे ओके चलो तो फ्राई करिया पे नॉर्मल जते भजा भजा सेमती भाजबे किंतु एते मसाला टिक ऐड करी जदी मसाला नै त जीरा गुडा लकाउन देकी फ्राई कर देन किंतु ड्राग ड्राग करबे बुझी पारिले।